ନମସ୍କାର, ମୁଁ ମହେନ୍ଦ୍ର ପ୍ରସାଦ ତାଣ୍ଡି। ଯେନ୍ଟାକି ଆପଣମାନେ ମହାଭାରତ ରୂପେ ଛାପା ହେଇଛି ବୋଲି ଗୋଟେ ଦେଖିଛନ୍, ସେ ମୁଇଁ ପୁଣି ଥରେ 5 ବର୍ଷ ପରେ ରିଟର୍ନ ଆସୁଛେ। ଓକେ ଓଡ଼ିଆ ମ୍ୟୁଜିକ୍ ତରଫରୁ ପୁଣି ଥରେ ମୁଇଁ ଆସୁଛେ। ଆଉ ଆପଣମାନଙ୍କର ପ୍ରେମ ଭାବ ଏବେ ବି ଆମକେ ସେତିଆ ସଦାବେଳେ ମିଳିବା ବୋଲି ଆମର ଆଶା। ଉଲ୍ଟା ପୁଲ୍ଟା ବିହା, ଇଣ୍ଟରନ୍ୟାସନାଲ ଲୋନ୍, 3 ଇଡ଼ିଏଟ୍, ପରିବାର, ଭାରତ ଛାଡ଼, ବହୁତ ଏନ୍ତା ବଡ଼ି ଫିଲ୍ମ ଆପଣମାନେ ଆମର ବଡ଼ି ମୁଭି ଦେଖିଥିବେ। ତ 5 ବର୍ଷ ପରେ ଫେର ଥରେ ମୁଇଁ ରିଟର୍ନ ହେବାର ମାନେ ହେଉଛି, ଦେଖିଲି ବହୁତ ଗୁଡ଼ିଏ ଆଲବମ୍ ବାହାରୁଛି, ବହୁତ ଗୁଡ଼ିଏ କମେଡ଼ି ବାହାରୁଛି। ତ ଆକ୍ଚୁଲି ଆମେ ତ 5 ବର୍ଷ ହେଲା ଛାଡ଼ି ଦେଇଥିଲୁ। ଓକେ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲ ଯେନ୍ଟା ୟୁଟ୍ୟୁବ, ଆମର ଲିପୁନ ଭାଇ ଫେର ଥରେ ଆମକୁ ତାର ମାନେ ଫେର ଥରେ ଫିଲ୍ମ ଗାଇଛନ୍, ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ସମସ୍ତଙ୍କର ପ୍ରେୟାର ଅଛି ଫେର ଥରେ ଇଚ୍ଛା ଲାଗ୍ଲା କରବାର ଲାଗି, ଆଉ ଲିପିନ ଭାଇ ଆମକୁ ସହଯୋଗ କରିଛନ୍, ବହୁତ ଖୁସି ଲାଗ୍ଲା ମୋତେ। ଆଉ ନିହାତି ଭାବେ ଗୀତ ଯେନ୍ଟା ହେଇଛି ଡିକ୍ସନ ଚିନ୍ତା, ଯେନ୍ଟାକି ଆମର ଭାଇ ପ୍ରଡ୍ୟୁସର, ଆଉ ବହୁତ ବଢ଼ିଆ ହେଇଛି ଗୀତ, ଯେନ୍ଟାକି ଆମର ଗୋଟେ ମଧୁଆ ଗୀତ, କମେଡ଼ି ଗୀତ। ଓକେ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲକୁ ଲାଇକ୍ କରୁ, କାବା ହେଇଯିବ ସେୟାର କରବେ। ଓକେ ଓଡ଼ିଆ ମ୍ୟୁଜିକ୍ ବହୁତ କମେଡ଼ି ଆପଣ ମାନଙ୍କର ପାଖକେ ଆମେ ଛାଡ଼ବୁ। ହଁ ବୋଲତା।